ଘରଣୀ ମୋହର ଛାଞ୍ଚୁଣି ଧରିକି ଘରଣୀ ମୋହର ଛାଞ୍ଚୁଣି ଧରିକି ପଛରୁ ଦେଲା ଦି ପାହାର। ଚମକି ପଡ଼ିକି କହିଲି ହଇ ହେ ଚମକି ପଡ଼ିକି କହିଲି ହଇ ହେ ଦୋଷ ମୁଁ କଲିକି କାହାର। ନିରୋଳାରେ ବସି କବିତା ଲେଖୁଛି ନିରୋଳାରେ ବସି କବିତା ଲେଖୁଛି ଧରିକି କାଗଜ କଲମ। କମର ପିଠି ମୋ ଦରଜ ଜାଣିକି କମର ପିଠି ମୋ ଦରଜ ଜାଣିକି ଘଷି ଦେଲ କିଏ ମଲମ। ପ୍ରାଣପ୍ରିୟା ତଳେ ଛାଞ୍ଚୁଣି ଥୋଇକି ପ୍ରାଣପ୍ରିୟା ତଳେ ଛାଞ୍ଚୁଣି ଥୋଇକି ହସି ହସି ଧୀରେ ବୋଇଲେ ମୂର୍ଖ କାଳିଦାସ ଭାର୍ଯ୍ୟା ମାଡ଼ ଖାଇ ମହାକବି ପରା ହୋଇଲେ। କବି ବୋଲି ତମ ନାଁ ତ ଫିଟିନି ମହାକବି ହବ କେମିତି। କାଳିଦାସଙ୍କର କାହାଣୀ ପଢ଼ି ମୁଁ ପିଟିଲି ତୁମକୁ ଏମିତି। କାଲିଠୁ ଦେଖିବ ମା ସରସ୍ୱତୀ କରୁଣା କଳସ ଅଜାଡ଼ି। ବଙ୍କା ଥିବା ତୁମ କବି କପାଳକୁ ଏକାଥରେ ଦେବେ ସଜାଡ଼ି। ଘରଟା ଭିତରେ ପଶିକି କାହାକୁ କହିବି ଲାଜରେ ଏ କଥା ପିଠି ଆଉଁସିଲି ବସିକି।